ଡିଅର୍ ନୀତିନ ଗଡ଼କରୀ, ତମେ ଇ 20, ଇ 85 ଜବରଦସ୍ତ କରି ଆମ ପେଟ୍ରୋଲ ଟାଙ୍କିରେ ପୁରଉଛ। ଭାବୁଛ କି ଏ କକ୍ରୋଚ ଦଳ ମାନେ ଆକୁ ଆକ୍ସେପ୍ଟ ହିଁ କରିଦେବେ? ତମେ ଜନତାକୁ ଠିକ୍ କକ୍ରୋଚ ଭାବୁଛ। ତୋ ପୁଅ ପଇସା କମା ପାଇଁ ଆମକୁ ଫୋର୍ସଫୁଲି ଇ 20, ଇ 85, ଇ 100 ତକ ଆମକୁ ବିକିବାକୁ ଚେଷ୍ଟା କରୁଛି ନା। ଏ କକ୍ରୋଚ ଗୁରା ନା ଜବରଦସ୍ତ କରି ଆକ୍ସେପ୍ଟ କରିବେ ନା ଆକୁ। ବେଳ ପଡ଼ିଲେ ତମ ସରକାର ହିଁ ଚେଞ୍ଜ କରିଦେବେ। ଇଭେନ୍ ଦ ତମେ ଇ 100ର ସାଇନ୍ ବି କରିଦେଇଛ, ଫ୍ୟୁଚରରେ ଆସିବ ଇ 100 ଫ୍ୟୁଲ୍। ଆପେ ତ ଆଖୁ ଜୁସ୍ ପୁରେଇ ଚଲେଇଦେବୁ ନା, ତୋ ପାଖରୁ କାହିଁ ପେଟ୍ରୋଲ ନେବୁ ଆମେ? ଆଜିକା ଟାଇମରେ ନା ସାଧାରଣ ଲୋକ ଜାଣିଛନ୍ତି, ଇଥେନଲ୍ ପାଇଁ ବହୁତ ଲିଟର ପାଣି ଦରକାର। ଡିଅର୍ ନୀତିନ ଗଡ଼କରୀ, ତମେ କ'ଣ ପାଇଁ ଇଥେନଲ୍ ବନେଇବାକୁ ଚାହୁଁଛ? ଏହାର ତ ବହୁତ ଅଲ୍ଟରନେଟିଭ୍ ଅଛି। ଇଭି ଅଛି, ହାଇବ୍ରିଡ୍ ଅଛି, ଇଭେନ୍ ସିଏନଜି ତକାତ ଅଛି। ଇ 20 ଉପରେ କାହିଁ ଏତେ ପଛରେ ପଡ଼ିଛ ତମେ? ଆଚ୍ଛା, ତମେ ପୁଅ ଇଥେନଲ୍ ବନଉଛି ତ, ପୁଅକୁ ସକ୍ସେସ୍ ଦେଖିବା ପାଇଁ ତମେ ଆମ ରକମ କକ୍ରୋଚ ମାନଙ୍କୁ ଦଳିବାକୁ ଚେଷ୍ଟା କରୁଛ। ଭାରତର ଅନେକ ସହରରେ ପାଣି ହିଁ ନାହିଁ ପିଇବା ପାଇଁ। ନୀତି ଆୟୋଗ ରିପୋର୍ଟରେ 2030 ମସିହାରେ ଭାରତର ଅନେକ ସହରରେ ତମେ ପାଣି ବି ପିଇ ପାରିବ ନା, ଏଭଳିଆ ପରିସ୍ଥିତି ହେଇଯାଇଛି। ଥାର୍ଡ କ୍ଲାସ୍ ପ୍ଲାନରେ କ'ଣ ପାଇଁ ଇଥେନଲ୍ ବନା ହଉଛି? ପୁଣି ଫୋର୍ସଫୁଲି ପେଟ୍ରୋଲରେ ମିଶାଉଛି ଇଥେନଲ୍। ଭାରତ ଗୋଟେ ରାଇସ୍ କଲ୍ଟିଭେଟ୍ ଆଉ ଗହମ ଆଉ ସୁଗର କ୍ୟାନର ଡିପେଣ୍ଡ ହେଉଛି। ସିଏ ସବୁଠୁ ହାଏଷ୍ଟ ୱାଟର କ୍ରପ୍ ସେ ସବୁ। ଏକରେ ଏମିତିରେ ପାଣି ନାହିଁ, ପଞ୍ଜାବ ଗୋଟେରେ ପାଣି ନାହିଁ, ଟୋଟାଲ ପିଇବା ପାଇଁ ପାଣି ନାହିଁ, ଦିଲ୍ଲୀରେ ପାଣି ନାହିଁ, ହାଇଦ୍ରାବାଦରେ ପାଣି ନାହିଁ। କ'ଣ ପାଇଁ ଇଥେନଲ୍ ବନା ହେଉଛି? ଇଏ ପ୍ଲାନ୍ ସଷ୍ଟେନେବଲ୍ ବିଲକୁଲ ବି ନୁହଁ। ଆଚ୍ଛା, ଯେତିକି ଦିନ ଅଛି, ତୁ ଆଉ ତୋ ପୁଅ ଆମ ପାଖରେ ଲୁଟିକିରି ପଇସା ନେବାକୁ ଚାହୁଁଛନ୍ତି ନା, ଆମ ପଇସାରେ ତମେ ଧନୀ ବନିବାକୁ ଚାହୁଁଛ। ସେଥିପାଇଁ ଆମ କକ୍ରୋଚ ମାନଙ୍କୁ ଦଳିକିରି ତମେ ଧନୀ ବନିବ, ସେଥିପାଇଁ ତ ତମେ ନେତା ହେଇଛ ନା।